ନମସ୍କାର ଫ୍ରେଣ୍ଡ, ଆପଣମାନେ ଭଲ ଅଛନ୍ତି ତ? ଆଜି ମୁଁ କିଛି ଏମିତି ସକାଳ ଉପରେ କହିବି ଯେ ସବୁଦିନ ଠିକ୍ ଭାବରେ ଷ୍ଟାର୍ଟ କଲେ ଜୀବନରେ 50% ସମସ୍ୟା ଅଟୋମେଟିକ୍ ସଲ୍ଭ ହେଇଯିବ। ୱେକ୍ ଅପ୍ ଅର୍ଲି। ପ୍ରଥମେ ସକାଳୁ ଜଲ୍ଦି ଉଠନ୍ତୁ। ଆପଣଙ୍କ ବଡିକୁ ଠିକ୍ ଭାବରେ ନିଦ ନେଇକା ସାରିଲା ପରେ 5ଟା ବା 6ଟା ବେଳେ ଉଠିଲେ ଆପଣ ନିଜ ଦିନକୁ ପୁଣି ନିଦ ବନେଇପାରିବେ। ନୋ ମୋବାଇଲ ଆଫ୍ଟର ଉଠିବା ତୁରନ୍ତ ପରେ ମୋବାଇଲରେ ସୋସିଆଲ ମିଡିଆ ଦେଖିବାକୁ ଯାଉଛନ୍ତି କି? ଏହାକୁ ଆଭଏଡ୍ କରନ୍ତୁ। ସେହି 30 ମିନିଟରେ ତମେ ନିଜକୁ ଜାଣନ୍ତୁ। ଆଗି ଏକ୍ସରସାଇଜ ଓ ଷ୍ଟ୍ରେଚିଂ। ଶରୀରକୁ ଆକ୍ଟିଭ କରିବା ଦରକାର। 10 ମିନିଟ ଷ୍ଟ୍ରେଚିଂ, ୟୋଗା ବା ହାଲୁକା ଏକ୍ସରସାଇଜ କରନ୍ତୁ। ଏତିକି କରିଲେ ବି ମନ ଟେନସନ କମ୍ ହେଇଯିବ। ଡେଲି କିଛି ବଡିର ବେଡ୍ ରିଡିଂ କରନ୍ତୁ ବା ଏକ ଶାନ୍ତ ଜାଗାରେ ବସି ମେଡିଟେଟ୍ କରନ୍ତୁ। ଆପଣଙ୍କର ପ୍ଲାନ୍ ୟୋର ଡେ। ସେହି ଦିନର କାମକୁ ଛୋଟ ଲିଷ୍ଟରେ ଲେଖିବାକୁ ଭୁଲନ୍ତୁ ନାହିଁ। ଏହା ମେଣ୍ଟାଲ କ୍ଲାରିଟି ଆଣ୍ଡ ଫୋକସ୍ ଆସିବ। 10 ସକାଳ ଉପରେ କଣ୍ଟ୍ରୋଲ ଥିଲେ ପୁରା ଦିନ ଉପରେ କଣ୍ଟ୍ରୋଲ ହୁଏ। ଆଜିଠାରୁ ଏଇ 5ଟି ଛୋଟ ହାବିଟ୍ ପ୍ରାକ୍ଟିସ୍ କରନ୍ତୁ। ଏହା ଲାଇଫଷ୍ଟାଇଲ ଉପରେ ପ୍ରଭାବ ପକାଇବ। If you liked the video, don't forget to like, comment and subscribe. With best wishes for you. I will return in the next video. Thank you.